ଶାଢ଼ୀ ପ୍ରାୟତଃ ନାରୀମାନଙ୍କୁ ପାରମ୍ପରିକ ପୋଷାକ ମଧ୍ୟରୁ ଶାଢ଼ୀ ଟିକେ ଅଧିକ ହିଁ ପସନ୍ଦ। ସେମିତି ହିଁ ସାରଳା ବୋଲି ଗୋଟେ ମହିଳାକୁ ବନାରସୀ ଶାଢ଼ୀଟା ବହୁତ ପସନ୍ଦ ଆସିଥିଲା। ଏକ ମାତ୍ରାରେ କହିବାକୁ ଗଲେ ସେ ଶାଢ଼ୀ ତାର ବି ନଥାଏ। ସାରଳା ଗୋଟେ ଦିନ ଦରଜି ପାଖକୁ ଯାଉଥାଏ। କିଛି ପୁରୁଣା ଶାଢ଼ୀ ହେଉ କି ଯାହା ହେଉ ସେସବୁକୁ ଆଣି ସାରଳା ନିଜେ ବ୍ୟବହାର କରୁଥାଏ। କାରଣ ସାରଳା ବହୁତ ଗରିବ ଝିଅ ସହ ଅନାଥ ବି ଥାଏ। ଅନାଥ ହେଲେ ବି ତା ହାତ ସ୍ୱରାଜ ବୋଲି ଗୋଟେ ପୁଅ ଧରିଥାଏ। ଅଧିକ ଟଙ୍କା ପଇସା ନଥିଲେ ବି ପୁରା ରୀତିନୀତିରେ ମନ୍ଦିରରେ ବାହା ହେଇଥିଲେ ସ୍ୱରାଜ ଆଉ ସାରଳା। କିନ୍ତୁ କ'ଣ ହେବ, ଗରିବ ତ ତାଙ୍କ ପିଛା ଛାଡ଼ୁନଥାଏ। ସେମାନେ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବାରେ ଅସୁବିଧା। ଆଉ ଏମିତିରେ ନୂଆ ଲୁଗା ବି ତାଙ୍କ ପାଇଁ ବହୁତ ବଡ଼ କଥା। ଏଣୁ ସାରଳାର ଘର ପାଖରେ ଗୋଟେ ଦରଜି ଦୋକାନ ଥାଏ। ଆଉ ସେ ଦରଜି ହେଉଛି ସ୍ୱରାଜର ସାଙ୍ଗ ଥାଏ। ଆଉ ସାରଳା ବି ସେ ଦରଜିକୁ ଧର୍ମ ଭାଇ ରୂପରେ ମାନୁଥାଏ। ସେ ଦରଜି ଭାଇ ବିଶେଷ କିଛି ଟଙ୍କା ଆକାରରେ ସାହାଯ୍ୟ ନ କରିଲେ ବି ତା ପାଖରେ ଯଦି କିଛି ପୁରୁଣା ଶାଢ଼ୀ ହେଉ କି ବ୍ଲାଉଜ୍ ଥାଏ ସେସବୁକୁ ସେ ସାରଳାକୁ ଦେଇ ଦେଉଥାଏ। ଆଉ କିଏ ଯଦି ସିଲାଇବାକୁ ଆଣିଥିବା ଶାଢ଼ୀ 3 ମାସ ଭିତରୁ ନ ନେଇପାରିବେ ତେବେ ସେହି ଶାଢ଼ୀକୁ କମ୍ ଟଙ୍କାରେ ସାରଳାକୁ ଦେଇଦିଏ। ଏମିତି ହିଁ ଗୋଟେ ଦିନ ସାରଳା ତା ଦରଜି ଭାଇ ପାଖକୁ ଯାଉଥାଏ। ସବୁ ଶାଢ଼ୀ ଆଉ ବ୍ଲାଉଜ୍ ଚିରି ନଷ୍ଟ ହୋଇଯାଉଥାଏ। ପିନ୍ଧିବାକୁ ସେତେ କିଛି ଶାଢ଼ୀ କି ବ୍ଲାଉଜ୍ ବି ନଥାଏ। ଆଉ ଟଙ୍କା ତ ବହୁତ କମ୍ ଥାଏ। ସାରଳା ଯେତେବେଳେ ସେ ଦରଜି ପାଖକୁ ଯାଏ ଆଉ ସେ ଦରଜି ଭାଇ କହୁଥାଏ, ଆରେ ସାରଳା, ତୁ କେମିତି ଅଛୁ? ବହୁତ ଦିନ ପରେ ଆସିଲୁ। ହଉ ହଉ, ଆସ ଭିତରକୁ ଆସ। ସାରଳା କହିଲା, ହଁ ଭାଇ ଆସୁଛି। ଏମିତି କହି ସାରଳା ତା ଦୋକାନର ଭିତରକୁ ଯାଏ। ସେ ଦୋକାନର ସବୁ ଜିନିଷ ବିଛା ହେଇ ପଡ଼ିଛି। ସେସବୁକୁ ସାରଳା ଗୋଟେଇ ସଜେଇବାକୁ ଲାଗୁଥାଏ। ଏସବୁ ଦୃଶ୍ୟ ଦେଖି ତା ଦରଜି ଭାଇ କହୁଥାଏ, ଆରେ ସାରଳା, ତୁ ଏ କ'ଣ କରୁଛୁ? ରଖ ଏସବୁକୁ ରଖ। ଏସବୁକୁ ସଜାଇବା ପାଇଁ ମୁଁ ଗୋଟେ ପିଲା ବି ରଖିଛି। ସାରଳା କହିଲା, ଭାଇ ତମେ ଆମ ପାଇଁ ବହୁତ ପ୍ରକାରର ସାହାଯ୍ୟ କରୁଛ। ତମ ଋଣ ସୁଝିବାକୁ ଆମକୁ ସୁଯୋଗ ତ ଦିଅ। ଏମିତି କଥା ହଉ ହଉ ଦରଜି ଭାଇ ସାରଳାର ଚିରା ଶାଢ଼ୀ ଦେଖୁଥାଏ। ଅବଶ୍ୟ ସାରଳା ପାଟି ନ ଫିଟେଇ ମାଗିଲେ ବି ସାରଳା ଆସିବାର କାରଣ ଦରଜି ଭାଇ ବୁଝି ସାରିଥିଲେ। ଏଣୁ ସେ କିଛି ନ କହି ତା ପାଖରେ ଯେତିକି ପୁରୁଣା ମାପ ଗୁଡ଼ାକ ବ୍ଲାଉଜ୍ ଆଉ ଶାଢ଼ୀ ଥାଏ ସେସବୁ ଗୁଡ଼ାକ ସାରଳା ଆଗରେ ଥୋଇ ଦେଇଥିଲେ। ଆଉ କହିଲେ, ଏ ଶାଢ଼ୀ ଗୁଡ଼ାକ ଭିତରୁ ତତେ ଯାହା ପସନ୍ଦ ଆସୁଛି ତୁ ନେ। ଦରଜି ଭାଇର ଏମିତି କଥା ଶୁଣି ସାରଳା କାନ୍ଦିବାରେ ଲାଗିଲା। ସାରଳାର ଲୁହ ଦେଖି ସେ ଦରଜି ଭାଇ କହିଲେ, ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ସାରଳା କହିଲା, ଅନାଥ ଆଉ ଗରିବ ହୋଇ ବି ଆମକୁ କିଏ ବା ସେ ପାଣିରେ ପଚାରନ୍ତିନି। ଆଉ ତମେ ଭାଇ କିଛି ରକ୍ତ ସମ୍ପର୍କ ନଥାଏ ବି କେତେ କ'ଣ କରୁଛ ଆମ ପାଇଁ। ମୋର କ'ଣ ଆବଶ୍ୟକ ମୁଁ ନ କହିବା ଆଗରୁ ତମେ ବୁଝି ନେଉଛ। ସତରେ ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଏଇ ଜନ୍ମରେ ମୁଁ ତମ ଭଳି ଭାଇ ଗୋଟେ ପାଇଛି। ସାରଳାର ଏମିତି କଥା ଶୁଣି ଦରଜି ଭାଇ ବି ଟିକେ ଉଦାସ ହେଇଗଲେ। ଆଉ କହିଲେ, ହଁ ହଁ ଛାଡ଼ ସେସବୁ। ଆଚ୍ଛା କହିଲୁ, ସ୍ୱରାଜ ଏବେ କ'ଣ କରୁଛି? ସାରଳା କହିଲା, କ'ଣ ଆଉ କହିବି ଭାଇ, ଭଲ କାମ ବି ମିଳୁନି ତାଙ୍କୁ। ତମେ ଗୋଟେ ଭଲ କାମ ଗୋଟେ ଦେଖି ତାଙ୍କୁ କୁହ। ଦରଜି ଭାଇ କହିଲେ, ହଁ ରେ, ଗୋଟେ କାମ ଅଛି। ଚୂନ ଲିପାଲିପି। ତୁ ଯେ ସ୍ୱରାଜକୁ କହ ଦିନକୁ 300 ଟଙ୍କା ଦେବେ ଆଉ ମାସକୁ 4 ଦିନ ଛୁଟି। ସାରଳା କହିଲା, ଭାଇ ସେତିକି ଟଙ୍କା ଆମ ପାଇଁ ବହୁତ କିଛି। ହଉ ମୁଁ ତାଙ୍କୁ କାଲିଠୁ କାମକୁ ଛାଡ଼ିବି। ଏତିକି କହି ସାରଳା ସେହି ଦୋକାନଠୁ ବାହାରି ପଡ଼ୁଥାଏ। ଠିକ୍ ସେତିକି ସମୟରେ ତା ନଜର ଗୋଟେ ଗହମ ଆଉ ନାଲି ରଙ୍ଗର ବନାରସୀ ପାଟ ଶାଢ଼ୀ ଉପରେ ପଡ଼ୁଥାଏ। ସାରଳାର ନଜର ଜମାର ବି ହଟୁନଥାଏ। ସେତେ ସୁନ୍ଦର ସେ ଶାଢ଼ୀଟି।
ସେ ଦରଜି ଭାଇ ବି ଦେଖୁଥାଏ ସାରଳାର ସେହି ନଜରକୁ। କିନ୍ତୁ ସେ ବା କ'ଣ କରିପାରିବେ? ସେ ଶାଢ଼ୀ ଜଣେ ବଡ଼ ଲୋକଙ୍କ ସ୍ତ୍ରୀ ସିଲେଇବାକୁ ଦେଉଥାଏ, ଯାହାର ମୂଲ୍ୟ 45,000 ଟଙ୍କା। ସାରଳା ବି ମନେ ମନେ ଭାବୁଥାଏ କି ସେ ଶାଢ଼ୀର ପିନ୍ଧିବାର ଔକାତ ତାର ବି ନାହିଁ। ଏମିତି ସେ ଶାଢ଼ୀକୁ ଦେଖି ଆଉ ନିଜ ପରିସ୍ଥିତି ବୁଝି ଚାଲିଗଲା। ସାରଳା ସେ ରାତି ଜମାରେ ବି ଶୋଇପାରୁନଥାଏ। ତା ଆଖି ଖାଲି ସେ ବନାରସୀ ପାଟ ଉପରେ ଥାଏ। ଏମିତି